1941ରୁ ଆରମ୍ଭ ହୋଇଥିବା ସନ୍ତୋଷ ଟ୍ରଫି ଫୁଟବଲକୁ ଇତିମଧ୍ୟରେ 82 ବର୍ଷ ବିତିଗଲାଣି। 1941ରୁ ସନ୍ତୋଷ ଟ୍ରଫି ଆରମ୍ଭ ହୋଇଥିବା ବେଳେ 1947ରେ ଅଂଶଗ୍ରହଣ କରିଥିଲା ଓଡ଼ିଶା। ହେଲେ ଓଡ଼ିଶା ଆଜି ଯାଏଁ ଟ୍ରଫି ହାତେଇ ପାରିନାହିଁ। ଏହାରି ଭିତରେ ଓଡ଼ିଶା ଫୁଟବଲର ସଫଳତାକୁ ନେଇ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଫୁଟବଲ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଛି। ନନ୍ଦିଘୋଷ ଟିଭିର ହସ୍ତଗତ ହୋଇଛି ଏକ୍ସକ୍ଲୁସିଭ ତଥ୍ୟ। ସମସ୍ତେ ପୂର୍ବରୁ ଜାଣିଥିଲେ ଯେ ମର୍ଯ୍ୟାଦାଜନକ ପ୍ରତିଯୋଗିତାରେ ଓଡ଼ିଶା 1967 ଏବଂ 1994ରେ ଦୁଇଥର ସେମିଫାଇନାଲକୁ ପ୍ରବେଶ କରିଥିଲା, କିନ୍ତୁ 1950ରେ ମଧ୍ୟ ସନ୍ତୋଷ ଟ୍ରଫି ସେମିରେ ପ୍ରବେଶ କରି ବେଙ୍ଗଲ ବିପକ୍ଷରେ ପଡ଼ିଆକୁ ଓହ୍ଲାଇଥିଲା। ମାତ୍ର ତାରକା ଖଚିତ ଶକ୍ତିଶାଳୀ ବେଙ୍ଗଲଠାରୁ 5-0 ଗୋଲ୍ରେ ପରାସ୍ତ ହୋଇଥିଲା। 1947ରେ ତାରିକ ହୁସେନ ଏବଂ ବଚ୍ଚନ ସାର୍, ଯେଉଁଟାକି ଅବଦୁଲ ମଜିଦ୍, ଯେଉଁକି ଆମେ ବଚ୍ଚନ ସାର୍ ଡାକୁ, ଯେଉଁଟାକି ଇଣ୍ଡିଆ ରିପ୍ରେଜେଣ୍ଟ କରିଥିଲେ, ଆଉ ଗୋଲକ ସାମଲ, ଏସବୁ ପ୍ଲେୟାର ଗୁଡ଼ାକ ସବୁ ଥିଲେ। ସେମାନେ ସବୁ ଥିଲେ ଆମେ ଜାଣିପାରିଥାନ୍ତୁ, ସେମାନେ କହିପାରିଥାନ୍ତେ ଯେ ଆମେ ସେମିଫାଇନାଲ 1950ରେ ଯାଉଛୁ, କିନ୍ତୁ ଆମେ ଯେତେବେଳେ ଖେଳିଲୁ ସେତେବେଳେ ଯେଉଁ ପିରିୟଡ଼ ଯେତେବେଳେ ଖେଳିଲୁ ଏଗୁଡ଼ା ସବୁ ଜମା ଆମେ ଜାଣିନଥିଲୁ। ବର୍ତ୍ତମାନ ଆମେ ଜାଣୁଛୁ 1950ରେ ଓଡ଼ିଶା ଟିମ୍ ସେମିଫାଇନାଲ ପୁଣି ଯାଇଥିଲା, ପ୍ରଥମେ 1950 ଯାଇଥିଲା, 1967, 1994। ଏଇଟା ନିହାତି ଭାବରେ ମାନେ ଆମ ପାଇଁ ଗୋଟେ ଭଲ ଖବର, କିନ୍ତୁ ଏଇ ରେକର୍ଡ଼ଟା ଆମ ପାଖରେ ବି ନଥିଲା। ଆମେ ଯେତେବେଳେ ଖ୍ରୀଷ୍ଟା ମାନେ ଜାଣିବାକୁ ଚାହିଁଲୁ, ଯେତେବେଳେ ପେପର କିଛି ପଢ଼ିକି ପୁଣି ଆଉଥରେ ଜାଣିବାକୁ ଚାହିଁଲୁ, ତା'ପରେ କାଲକାଟା ମଧ୍ୟ ଏଇ ସମ୍ବିତ ମହାପାତ୍ର ଇଏ ସମସ୍ତେ କଣ୍ଟାକ୍ଟ କଲେ, ଜାଣିଲେ, ଏବଂ ଅଭିଜିତ ପାଲ ମଧ୍ୟ ଆକୁ କନଫର୍ମ କରିଛନ୍ତି ଯେ ହଁ, ସିଏ ମଧ୍ୟ ବୁଝିଛନ୍ତି। ମୁଁ ମଧ୍ୟ ସେଠାରେ କିଛି ଜର୍ନାଲିଷ୍ଟମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ଚେଷ୍ଟା କରିଥିଲି, କଥା ବି ହେଇଛି। ସେମାନେ କହିଲେ ହଁ, ଏଭିଡେନ୍ସ ଅଛି ଯେ ମାନେ ବେଙ୍ଗଲଠାରୁ ସେମିଫାଇନାଲରେ ଓଡ଼ିଶା ପରାସ୍ତ ହୋଇଥିଲା। ୱେଷ୍ଟବେଙ୍ଗଲରେ ଖେଳାଯାଇଥିବା ସେମିରେ ଓଡ଼ିଶା ବିପକ୍ଷରେ ବେଙ୍ଗଲ ଦଳରେ ଅନେକ ଖେଳାଳି ଥିଲେ, ଯେଉଁମାନେ ଭାରତ ପାଇଁ 1948 ଲଣ୍ଡନ ଅଲିମ୍ପିକ୍ସ ଖେଳିସାରିଥିଲେ। ସେମାନଙ୍କ ମଧ୍ୟରେ ଶୈଲେନ ମାନ୍ନା, ମେୱାଲାଲ ଏବଂ ଅହମ୍ମଦ ଖାଁଙ୍କ ଭଳି ଖେଳାଳି ସାମିଲ ହୋଇଥିଲେ। ବେଙ୍ଗଲ ଦଳରେ ସ୍ଥାନ ପାଇଥିବା ଲତିଫ, ଭେଙ୍କଟେଶ, ସାଲେ ଏବଂ ରୁନୁଗୁହାଙ୍କ ଭଳି ଖେଳାଳି ସେତେବେଳେ ଭାରତୀୟ ଦଳର ପ୍ରମୁଖ ଖେଳାଳି। ଅନ୍ୟପଟେ ଟିମ୍ ଓଡ଼ିଶାରେ ଅନେକ ଖେଳାଳି ଥିଲେ ଓଡ଼ିଶା ପୋଲିସର। ପ୍ରଖ୍ୟାତ ଗୋଲକିପର ଗୋଲକ ସାମଲ ଏବଂ ମହମ୍ମଦ ଅବଦୁଲ ମଜିଦ୍ ଓଡ଼ିଶା ପାଇଁ ଥିଲେ ଷ୍ଟାର ଖେଳାଳି। ତେବେ ଓଡ଼ିଶା ସେମିରେ ପରାସ୍ତ ହୋଇଥିଲେ ମଧ୍ୟ ମହମ୍ମଦ ଅବଦୁଲ ମଜିଦ୍ଙ୍କ ପ୍ରଦର୍ଶନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପରେ ଭାରତୀୟ ଦଳରୁ ତାଙ୍କୁ ଡାକରା ଆସିଥିଲା। ଯେଉଁ 1967 ମସିହାରେ ଆମେ ପ୍ରଥମ ପ୍ରବେଶ କଥା କୁହାଯାଉଥିଲା, ତା'ର 17 ବର୍ଷ ପୂର୍ବରୁ ଓଡ଼ିଶା ଦଳ ସନ୍ତୋଷ ଟ୍ରଫିରେ ସେମିଫାଇନାଲ ଖେଳିଥିଲା, ଏବଂ ସିଏ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, ଓଡ଼ିଶା ସନ୍ତୋଷ ଟ୍ରଫିର ସେମିଫାଇନାଲରେ ଯାହା ବିପକ୍ଷରେ ଖେଳୁଥିଲା, ବଙ୍ଗଳା ଦଳ ବିପକ୍ଷରେ, ଆୟୋଜକ ଦଳ ବିପକ୍ଷରେ, ସେଥିରେ ଭର୍ତ୍ତି ହୋଇକି ଥିଲେ ଅଲିମ୍ପିଆନ ମାନେ। 1948 ଲଣ୍ଡନ ଅଲିମ୍ପିକ୍ସରେ ଏକାଧିକ ଖେଳାଳି ଯେପରିକି ଅହମ୍ମଦ ଖାଁ ହୁଅନ୍ତୁ, ଶୈଲେନ ମାନ୍ନା ହୁଅନ୍ତୁ, ସାହୁ ମେୱାଲାଲ ହୁଅନ୍ତୁ, ଯେଉଁମାନେ ଖେଳିଥିଲେ ଭାରତୀୟ ଦଳ ପକ୍ଷରୁ, ସେମାନେ ଖେଳୁଥିଲେ ବଙ୍ଗଳା ଦଳ ପକ୍ଷରୁ। ଆଶ୍ଚର୍ଯ୍ୟର କଥା, ଓଡ଼ିଶା ଫୁଟବଲର ପ୍ରଥମ ବଡ଼ ସଫଳତା ବାବଦରେ ଓଡ଼ିଶାବାସୀ ଏପର୍ଯ୍ୟନ୍ତ ଜାଣିପାରିନଥିଲେ। କଟକରୁ ସନ୍ଦୀପ, ଭୁବନେଶ୍ୱର କ୍ୟାମେରା ପର୍ସନ ସୌମେନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।